ଯେତେବେଳେ ଜାତୀୟ ସ୍ତରରେ ହକି ଖେଳାଳିଙ୍କୁ ଯେଭଳି ଭାବରେ ଆଗରୁ 4 ରୁ 5 ଜଣ ପ୍ରତିନିଧିତ୍ୱ କରାଯାଉଥିଲେ ଏବଂ ତାହା ଏବେ ହ୍ରାସ ପାଇ 1କୁ ଖସି ଆସିଛି। ଯଦି କହିବା ସୁନ୍ଦରଗଡ଼ ଜିଲ୍ଲାରେ କେବଳ ରାଜ୍ୟ ସରକାର ଯେଉଁ ଇଏ ଭିତ୍ତିଭୂମିରେ ବ୍ୟସ୍ତ ରହୁଛନ୍ତି ଏବଂ ଖେଳାଳିମାନଙ୍କୁ ସେତିକି ପ୍ରୋତ୍ସାହନ ମିଳୁନି। ଯଦି ସେତିକି ପ୍ରୋତ୍ସାହନ ମିଳନ୍ତା ନିହାତି ଭାବରେ ସୁନ୍ଦରଗଡ଼ ତଥା ରାଉରକେଲା କଥା ଯଦି କହିବା ବହୁତ ଗୁଡ଼େ ଖେଳାଳି ଅଛନ୍ତି ଯାହାକୁ ପ୍ରୋତ୍ସାହନ ନ ମିଳିବାରୁ ସେମାନେ ଏବେ ପର୍ଯ୍ୟନ୍ତ ବାହାରକୁ ମାନେ ତାଙ୍କର ଜଲୱା ଦେଖାଇ ପାରୁନାହାନ୍ତି। ଆଉ ସେକେଣ୍ଡ କଥା ହେଉଛି ଆମେ ଯଦି କହିବା ବିଭିନ୍ନ ସମୟରେ ଅନେକ ସୁନ୍ଦରଗଡ଼ ଜିଲ୍ଲାର ବା ରାଉରକେଲା ସହରର ଅନେକ ଯେଉଁ ଖେଳାଳିମାନେ ରହିଛନ୍ତି ତାଙ୍କର ଜୀବନ ମାନେ କେତେ ଅବହେଳିତ ଅବସ୍ଥାରେ ରହିଛନ୍ତି ସେଗୁଡ଼ିକ ଆମେ ଦେଖେଇଛୁ ଆମ ଟିଭି ଚ୍ୟାନେଲ ମାଧ୍ୟମରେ। ଯଦି କହିବା ସେମାନଙ୍କୁ ଯଦି ରାଜ୍ୟ ସରକାର କେବଳ ଖେଳାଳିମାନଙ୍କୁ ଯଦି ସେତିକି ଆନ୍ତରିକତା ଦିଅନ୍ତେ ତାହେଲେ ଆଜି ବି ଗୋଟେ ହକିର ଗଡ଼ ଯଦି କହିବା ସୁନ୍ଦରଗଡ଼ କୁହାଯାଏ ସେଇ ଯେଉଁ ଆମର ଓଡ଼ିଆ ଯେଉଁ ଖେଳାଳିମାନେ ରହିଛନ୍ତି ତାଙ୍କର ମଧ୍ୟ ଜଲୱା ଦେଖିବାକୁ ପାଆନ୍ତା ଦେଶ। ଯଦି କହିବା କେବଳ କାଗଜ କଲମରେ ସୀମିତ ରହିଛି ଏ ଯେଉଁ ହକି ଖେଳକୁ ନେଇକି ଯେତିକି ଆନ୍ତରିକତା ତାଙ୍କର ପ୍ରକାଶ ପାଇଛି ରାଜ୍ୟ ସରକାରଙ୍କର ଯଦି ସେହି ଆନ୍ତରିକତା ଖେଳାଳିମାନଙ୍କ ପାଇଁ ଯଦି ଦିଅନ୍ତେ ତାହେଲେ ନିହାତି ଭାବରେ ସେମାନେ ତାଙ୍କର ନିଜର ଜଲୱା ଦେଖାନ୍ତେ।